ଶିଖି ଶିଖି ତାପରେ ଯାଇକି ତାକୁ ପାଣିରେ ପକେଇଦେବେ ଠାକୁର ସେ କାନ୍ଦିଲା ତାପରେ ଯାଇକି ତାକୁ ନୂଆ ସେ ବୁଝିକି ନେଇକି ଠାକୁରଙ୍କ କତିକି ନେଇକି ଠାକୁରଙ୍କୁ ଦେବେ। କ'ଣ ହେଇଛି ତୁଳସୀ ଗଛ ପୁରା ତୁଳସୀ ଗଛ ଭେଣ୍ଡି ଗଛ ଭେଣ୍ଡି ହବ ଭେଣ୍ଡି ହେଲାଣି ଗୋଟେ ହେଇଛି କଣ ଏଟା କି ଗଛ ବାବା ଏଟା କି ଗଛ ଲଳିତା ଗଛ ଲବଙ୍ଗ ହଁ ସେଇ ଲଳିତା ଗଛ ଲବଙ୍ଗ ଗଛ ଓ ଏଇ ଯୋଉ ওরা মারিয়ে যায় গছ হচ্ছে ইয়ে কি গছ এটা কি গছ এই সবু কে হ্যাঁ ইয়ে সবু এটা ସେ କ'ଣ ସେ କ'ଣ ये सब तुरी उठिକି ଭେଣ୍ଡି ହବ କ'ଣ ଭେଣ୍ଡି ଉଠିବ ଭେଣ୍ଡି ଆଗକୁ ଇଏ ସବୁ ପୁସ୍ତସ୍ତ ଆଉ ସବୁ ହଳଦୀ ଆଉ ଇଏ ସବୁ କ'ଣ ଉଠୁଛି ଘରୁ ବିଛୁଆତି ଗଛ କୋଉଟା ଲବଙ୍ଗ ଗଛ ଏଇଟା କି ଗଛ ଦେଖିଲେ ଆଗକୁ କହିଲୁ ଏଇଟା କି ଗଛ କି ଗଛ ମୋତେ ଟିକେ ଅନେଇବ ଧାନ ତୁ